ଦଳଗଣ ସଭା କାହିଁକି, ଏହାର ପ୍ରଶ୍ନର ଉତ୍ତର ଯେତେବେଳେ ଆମେ ଖୋଜୁ ସେତେବେଳେ ସାମ୍ନାକୁ ଆସେ ଇଏ ଲଢେଇ କଣ ପାଇଁ। ଇଏ ଲଢେଇ ହେଉଛି ଦେଶ ଭକ୍ତ ବନାମ ଚେୟାର ଭକ୍ତ, ଦେଶ ଭକ୍ତ ଯୋ ନିୟମ ସବୁ ଆପଣ ମାନେ ଝୁଲେଇକିରି ରଖିଥିଲେ। 73 ବର୍ଷ ଶାସନ ଭିତରୁ 60 ବର୍ଷ ଶାସନର ଉପଭୋଗ କରିଥିଲେ। ଭାରତ ମାନଙ୍କୁ ଭାରତୀୟତା ଶିଖେଇବା ବଦଳରେ ତୁମେ ଚାଟୁକାରିତା ଶିଖେଇଥିଲ। ଆଜି ଯେତେବେଳେ ତାର ଅସ୍ତିତ୍ୱର ଲଢେଇରେ ଭାରତ ବିଜୟ ହେଉଛି, ସେତେବେଳେ ତୁମର ଅସ୍ତିତ୍ୱ ସଙ୍କଟରେ ଅଛି। ସେ କାରଣରୁ ଆପଣ ମାନେ ଏଭଳିଆ ଭ୍ରମ ତିଆରି କରୁଛନ୍ତି। କଂଗ୍ରେସ ବା ୟୁପିଏ ସରକାର ଯାହା ଚାଲୁଥିଲା ସେ ୟୁପିଏ ସଙ୍ଗଠନ ଭାରତ ବର୍ଷରେ ଏକ ଅପପ୍ରଚାର ତିଆରି କରି ଦିଆଯାଇଛି, ଏକ ଭ୍ରମ ତିଆରି କରିବା ପାଇଁ ପ୍ରୟାସ ଚାଲିଛି ଯେ ଭାରତ ବର୍ଷରେ ଆଜି ଯେଉଁ ନ୍ୟାୟ ଦେବା ପାଇଁ ନରେନ୍ଦ୍ର ମୋଦି ଚେଷ୍ଟା କରିଛନ୍ତି, ଇଏ ସବୁ ଏଇଠାର ମୂଳ ଅଧିବାସୀ ମାନଙ୍କୁ ଭାରତରୁ ବାହାର କରିଦେବା ପାଇଁ ଇଏ ନ୍ୟାୟ ବୋଲିକି ପ୍ରଚାର କରୁଥିଲା କଂଗ୍ରେସ। ଆଜି ଯେତେବେଳେ ସାରା ଜନସାଧାରଣ 70% ଭାରତୀୟ ଯେତେବେଳେ ଇଏ ସିଏକୁ ସପୋର୍ଟ କରୁଛନ୍ତି, ସେତେବେଳେ ଏହାଙ୍କର ଅସ୍ତିତ୍ୱ ସଙ୍କଟ ହେଉଛି। ଇଏ ଅସ୍ତିତ୍ୱ ସଙ୍କଟ ପାଇଁ କଂଗ୍ରେସ ଆଜି ଛଟପଟ କରୁଛି। ଆମକୁ ଏହାର ଉତ୍ତର ଦେବାକୁ ପଡିବ। ଦୀର୍ଘ ବର୍ଷର ଯୋଉ ଚାତନା ସହିକରି ଭାରତୀୟ ମାନେ ପାକିସ୍ତାନରେ ବାଂଲାଦେଶରେ ଯୋଉ ଭଳିଆ ତାଡ଼ନା ଚଳିକରି ଅଛନ୍ତି, ସେ ତାଡ଼ନାରୁ ରକ୍ଷା କରିବାକୁ, ସେ ତାଡ଼ନାରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଇଏ ସିଏ ଆଇନ ଲାଗୁ ହୋଇଛି। ସିଟିଜେନ୍ ଆମେଣ୍ଡମେଣ୍ଟ ଇଏ ଯୋଉ ଭାରତୀୟ ନାଗରିକ ସଂଶୋଧନ ଆଇନ ଇଏ ଲାଗୁ ହବ। ଭାରତୀୟ ମାନେ ଯୋଉମାନେ ଆପଣ ଯେତେବେଳେ ଦେଶ ବିଭାଜନ ହେବା ଧର୍ମ ଆଧାରରେ ଦେଶ ବିଭାଜନ କରିଦେବ, ଯୋଉ କାରଣରୁ ଆଜି ପାକିସ୍ତାନରେ ଥିବା ଅଳ୍ପ ସଂଖ୍ୟକ ବା ସେ ମୁସଲମାନ କଣ୍ଟ୍ରିରେ ରହୁଥିବା ଅଳ୍ପ ସଂଖ୍ୟକ ହିନ୍ଦୁ ଶିଖ ଇସାଇ ଜୈନ ଏମାନେ ସବୁ ଆଜି ସଂଖ୍ୟାଲଘୁ ହୋଇଗଲେ। ଯେତେବେଳେ ସ୍ୱାଧୀନତା ଦିବସରେ ଭାରତର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରୁଥିଲା, ସେତେବେଳେ ଟ୍ରେନରେ ଭର୍ତ୍ତି ହେଇଥିବା ଗୋଟାଙ୍କ ସ୍ୱାଧୀନ ଭାରତକୁ ପାକିସ୍ତାନର ସପ୍ରିମ ଭେଟ କରିକିରି ଇଏ ଟ୍ରେନ ଯେତେବେଳେ ଆସିକିରି ଲାଗୁଥିଲା, ସେତେବେଳେ ଇଏ କଂଗ୍ରେସର ନେତୃବର୍ଗ ଏଇ ପ୍ରଶ୍ନ କରିବା ଉଚିତ ଯୋଉ ଆଧାରରେ ଇଏ ବିଭାଜନ କରିଦେଲ, ଆଜି ଭାରତୀୟ ମାନଙ୍କର ଅବସ୍ଥା କଣ? ଇଏ ଆଇନ ତାକୁ ନ୍ୟାୟ ଦେବା ପାଇଁ, ଇଏ ଆଇନ ସେମାନଙ୍କୁ ଭାରତରେ ନ୍ୟାୟ ଦେବା ପାଇଁ ଇଏ ଆଇନ ତିଆରି ହେଉଛି। ଏଥିରେ ତୁମେ ଛଟପଟ କାହିଁକି ଯୋଉ 60 ବର୍ଷକୁ ଧରିକିରି ତୁମେ ଭ୍ରମ ତିଆରି କରେଇଥିଲ, ଆଜି ଯେତେବେଳେ ତା ଉପରୁ ପରଦା ହଟିବାକୁ ଯାଉଛି, ସେତେବେଳେ ତୁମେ ଆ ପାଇଁ ବିଭିନ୍ନ ଭାବରେ ବିଭିନ୍ନ ମୁସଲମାନ ଭାଇମାନଙ୍କୁ ଭ୍ରମିତ କରିକିରି ତୁମେ ଏହାର ଆନ୍ଦୋଳନ ତିଆରି କରୁଛ, ଆର ଉତ୍ତର ଭାରତୀୟ ମାନେ ଦେବେ। ଆଜି ପାକିସ୍ତାନରେ ବିଭାଜନ ସମୟରେ 23% ହିନ୍ଦୁ ଥିଲେ, ବାଂଲାଦେଶ ପୂର୍ବ ପାକିସ୍ତାନ ସେଠି 30% ହିନ୍ଦୁ ଥିଲେ। ଇଏ 30% ହିନ୍ଦୁ ଆଜି 7%ରେ ପରିଣତ ହେଇଗଲେ। 23% ପାକିସ୍ତାନରେ ଥିଲେ, 3%ରେ ପରିଣତ ହେଇଗଲେ। ଇଏ କଂଗ୍ରେସର ନେତାମାନଙ୍କୁ ପଚାରିବା ଦରକାର, ବାକି ହିନ୍ଦୁ ଗଲେ କୁଆଡେ, କଣ ହେଲା ତାଙ୍କର ଅବସ୍ଥା? ତୁମମାନଙ୍କର ନ୍ୟାୟ କାରଣରୁ ଆଜି ସେଠି ତାଙ୍କୁ ହତ୍ୟା କରି ଦିଆଗଲା, କିମ୍ବା ତାଙ୍କୁ ସେଇ ଧର୍ମରେ ସେଇ ଦେଶର ଧର୍ମରେ ଭୂଷିତ ଯିଏ ନ ହେଲା ତାଙ୍କୁ ବିତାଡ଼ିତ କରି ଦିଆଗଲା। ତାଙ୍କର ବୁଢା ବାପା ଆଗରେ ଝିଅକୁ ବଳାତ୍କାର କରି ଦିଆଗଲା, ଭାଇକି ବାନ୍ଧିକିରି ଭଉଣୀକୁ ବଳାତ୍କାର କରି ଦିଆଗଲା। ଏସବୁ ଅବସ୍ଥାକୁ ଭୋଗିକିରି ସେ ପାକିସ୍ତାନ ବାଂଲାଦେଶ ଛାଡିବା ପାଇଁ ବାଧ୍ୟ ହେଲା, ଭାରତର ଫୁଟପାଥ ଉପରେ
ରହିକରି ଏ ରୋଜି ରୁଟିର ଭିକ୍ଷା କରୁଛି। ଆ ପାଇଁ ଯେତେବେଳେ ନ୍ୟାୟ ତିଆରି ହେଉଛି ସେତେବେଳେ କଂଗ୍ରେସ ତଥାକଥିତ ମୁସଲମାନ ବନ୍ଧୁମାନଙ୍କର କିଛି ସବୁ ମୁସଲମାନ ନୁହନ୍ତି, ଇଏ ହାତ ବାଣନ୍ତି କିଛି ମୁସଲମାନ ନେତା ଯେଉଁମାନଙ୍କର ରୋଟି ଚାଲୁଛି ଏ କାରଣରୁ ଦୋକାନ ଖୋଲିକିରି ପଲିଟିକାଲ ପାର୍ଟିର ଦୋକାନ ଖୋଲିକିରି ସେମାନଙ୍କୁ ଧରିକିରି ଆକୁ ତୁମେ ଆଜି ଭ୍ରମିତ କରିବାକୁ ଚେଷ୍ଟା କରୁଛ। ବିଷୟ ଏଠି ନାହିଁ, ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ ହୁଏ ସର୍ଜିକାଲ ଷ୍ଟ୍ରାଇକ ଠାରୁ ଏ କାରଣ ଆରମ୍ଭ ହୋଇଛି। ସର୍ଜିକାଲ ଷ୍ଟ୍ରାଇକ ଯେତେବେଳେ ମନମୋହନ ସିଂହର ପ୍ରଧାନମନ୍ତ୍ରୀତ୍ୱର ସମାଜ ଆମେ ସମସ୍ତେ ଜାଣିଥିବା ଭାରତ ଭିତରକୁ ପଶି ପାକିସ୍ତାନର ସୈନିକମାନେ ଭାରତ ସୈନିକର ମୁଣ୍ଡ କାଟି ନେଇଗଲେ, ସରକାର ଚୁପ୍ ବସିଲେ, ଶବ୍ଦଟା ବି ପାଟିରୁ ବାହାରିଲା ନାହିଁ। ଆଉ ଯେତେବେଳେ ସେଇ ଦୁଃସାହସ କଲେ ଭାରତୀୟ ଜନତା ପାର୍ଟିର ସରକାର ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ନରେନ୍ଦ୍ର ମୋଦି ସେତେବେଳେ କହିଥିଲେ ଜବ ସୀମା ଅଶାନ୍ତ ହୋତା ହେ ତବ ମୁଁ ସେ ବୋଲି ନହିଁ ବନ୍ଧୁକ ସେ ଗୋଲି ନିକଲତା ହେ। ଯେତେବେଳେ ସୀମା ଅଶାନ୍ତ ହୁଏ ମୁହଁରୁ କଥା ଆଣିବା ଆବଶ୍ୟକ ନୁହେଁ, ବନ୍ଧୁକରୁ ଗୁଳି ବାହାରିବା ଆବଶ୍ୟକ। ସେଥିପାଇଁ ଏକାଦଶ ଦିନ ଏକାଦଶ ଦିନ ଯାଇ ନାହିଁ ଭାରତ ତାର ଉତ୍ତର ଦେଲା ସର୍ଜିକାଲ ଷ୍ଟ୍ରାଇକ ମାଧ୍ୟମରେ ପାକିସ୍ତାନର ସବୁ ଆତଙ୍କ ଶିବିରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଗଲା। ଆଉ ପାଇଚତ ଭାରତୀୟ ସୈନିକ ଭାରତକୁ ଫେରିଆସିଲେ। ତାପରେ ଆରମ୍ଭ ହେଲା ସର୍ଜିକାଲ ଷ୍ଟ୍ରାଇକ ପରେ ପରେ ଯେଉଁ ଆର୍ଟିକେଲ 370 ଯାହା ଦୀର୍ଘ ବର୍ଷ ଧରିକିରି ଆମମାନଙ୍କର ଟ୍ୟାକ୍ସ ମନିକୁ ତୁମେ କାଶ୍ମୀରରେ ଖର୍ଚ୍ଚ କରୁଥିଲ, ଏ ସାଧାରଣ ଲୋକ ଯୋଉ ଟ୍ୟାକ୍ସ ଦଉଥିଲେ ସେ ପଇସା ତୁମେ କାଶ୍ମୀରରେ ଖର୍ଚ୍ଚ କଲ କୋଟି କୋଟି ଟଙ୍କା, ପରିଣାମ ସ୍ୱରୂପ କାଶ୍ମୀର ବାସୀଙ୍କର କୌଣସି ଉନ୍ନତି ହେଲା ନାହିଁ, କିନ୍ତୁ ଉନ୍ନତି ହେଲା କାଶ୍ମୀରର 4-5 ପରିବାର। ଇଏ ତାଙ୍କର ରୋଜି ରୋଟି ଚଲେଇବା ପାଇଁ ଲଢେଇ କରୁଥିଲେ, ତାଙ୍କୁ ସବୁ ସୁବିଧା ସୁଯୋଗ ମିଳିଲା, କାଶ୍ମୀରବାସୀଙ୍କୁ କିଛି ମିଳିଲା ନାହିଁ। ଆର୍ଟିକେଲ 370 ଯେତେବେଳେ ଉଠାଗଲା ସେତେବେଳେ କୌଣସି ଜାଗାରେ କୌଣସି ଘଟଣା ଘଟିଲା ନାହିଁ। ୟାଙ୍କୁ ଲାଗିଲା ଯେ ଏତେ ସହଜରେ ଏସବୁ ଆର୍ଟକୁ ଉଠେଇ ଦଉଛନ୍ତି ତ ଆମର ଭୋଟ ବ୍ୟାଙ୍କର ସଙ୍କଟ ତିଆରି। ଠିକ ସେମିତି ରାମ ମନ୍ଦିରର ଇସ୍ୟୁ, ରାମ ମନ୍ଦିର କାରଣରୁ 450 ବର୍ଷର ଲଢେଇ ତୁମେ ତାକୁ କୋର୍ଟକୁ ନେଇକିରି ଗଲ, କୋର୍ଟରେ ବି ଦୀର୍ଘ ଦିନ ଧରିକିରି ଲଢିଲ। କୌଣସି ମୁସଲମାନ ମାନେ ରାମ ମନ୍ଦିର ସେଠି କରିବା ପାଇଁ ମନା କରୁନାହାନ୍ତି, ତୁମର ଆଡଭୋକେଟ ଦେଇକିରି ତୁମେ ଲଢେଇ ଆରମ୍ଭ କଲ। ପରିଣାମ ସ୍ୱରୂପ ଲକ୍ଷ ଲକ୍ଷ ଲୋକ ବଳିଦାନ ହେଇଗଲେ, ତାଙ୍କ ରକ୍ତ ଉପରେ ଠିଆ ହେଇକିରି ତୁମେ ରାଜନୀତି କଲ। ରାମ ମନ୍ଦିର ପାଇଁ ସେତେବେଳେ ସରକାର ନିର୍ଣ୍ଣୟ ନେଲା ଯେ କୋର୍ଟର ନିର୍ଣ୍ଣୟ ପ୍ରତିଦିନ ଶୁଣାଣି ହବ ପ୍ରତିଦିନ। ସେତେବେଳେ ମାତ୍ର 3 ଭିତରେ ଇଏ ନିର୍ଣ୍ଣୟ ସମାପ୍ତ ହେଲା, ରାମ ଜନ୍ମଭୂମିରେ ରାମ ମନ୍ଦିର ହିଁ ହବ, ତାକୁ ମୁସଲମାନ ସମାଜ କହୁଛି। ଇଏ କଂଗ୍ରେସ ନେତା କପିଲ ସିବଲ ମହୋଦୟ ତା ଉପରେ ଲଢେଇ ଲଢୁଥିଲେ, ଚରିତ୍ର ସ୍ପଷ୍ଟ ହେଇଯାଉଛି, ଇଏ ଦେଶକୁ କୋଉ ଦିଗକୁ ନେବାକୁ ଚାହୁଁଥିଲେ। ଆର୍ଟିକେଲ 370 ପରେ ତ୍ରିପଲ ତଲାକ ମୁସଲମାନ ଭାଇ ଭଉଣୀମାନେ ଭଉଣୀମାନଙ୍କ ପାଇଁ ଯୋଉ ଏକ ଜମଦଣ୍ଡ ହୋଇକରି ଠିଆ ହେଇଛି, ଇଏ ତ୍ରିପଲ ତଲାକ ବି ଉଠେଇ ଦିଆଗଲା। ସେମିତି ଆଜି ଇଏ ସିଏ ଭାରତ ବର୍ଷରେ ଆଜି ଇଏ ସିଏ ଯେତେବେଳେ ଲାଗୁ ହଉଛି, କଂଗ୍ରେସ ବନ୍ଧୁମାନେ ଛଟପଟ ହଉଛନ୍ତି, ମାୟାବତୀ ଛଟପଟ ହଉଛନ୍ତି, ମମତା ବନ୍ଦ୍ୟାର୍ଜୀ ଛଟପଟ ହଉଛନ୍ତି, ଏହାର ଭୋଟ ବ୍ୟାଙ୍କର ରାଜନୀତି ବନ୍ଦ କର, ଭୋଟ ବ୍ୟାଙ୍କର ରାଜନୀତି ଚାଲିବ ନାହିଁ, ଦେଶ କଲ୍ୟାଣର ରାଜନୀତି ଚାଲିବ। ଯିଏ ଦେଶ କଲ୍ୟାଣର ରାଜନୀତି କରିବ ସେ ଭାରତ ବର୍ଷ
ଅଞ୍ଚଳରେ ରହିବ, ନହେଲେ ତାଙ୍କୁ ପାକିସ୍ତାନର ଗୁଣଗାନ କରୁଛ ତ ପାକିସ୍ତାନ ଯାଇକି ସେଠି ରାଜନୀତି ଭାରତଙ୍କ ପାଇଁ ନୁହେଁ। ये स्पष्ट शब्द सहित भारतीय जनता पार्टी ये तो सिर्फ झांकी है, पूरा पिक्चर अभी बाकी है। आगु को आगु आर लड़ाई जारी रहिबो। भारत वर्ष रे केवल नुहे पृथ्वी कौन सी देश हो नागरिकता स्पष्ट थाए। अमेरिका जाइकरी आम नागरिक बनि पारिबानी, आम जर्मन जाइकरी नागरिक बनि पारिबानी, ବ୍ୟବସ୍ଥା ଅଛି। କିନ୍ତୁ ଆମର ଏଠି ଧର୍ମଶାଳା ଖୋଲିକି ଦେଉ, ଯିଏ ବି ଆସିଲା ସେ ଆମ ଦେଶରେ ନାଗରିକ ବନିଯିବ। ତମେ ଦେଶରୁ ମୁସଲମାନ ମାନେ ଏଠିକି ଆସୁଛନ୍ତି, ସେଠାରେ ନାଗରିକ ଭାରତୀୟ ମୁସଲମାନ ନୁହନ୍ତି, ଏମାନେ ରୋଜି ରୋଟି ପାଇଁ ଆସୁଛନ୍ତି। ଯଦି ଓଡ଼ିଶାରେ ମାତ୍ର 1,00,000 ଲୋକ ଶରଣାର୍ଥୀ ହେଇଯାଆନ୍ତି, ଇଏ ସେଠାରେ ନାଗରିକ ଯେଉଁମାନେ ମୁସଲମାନ ଅଛନ୍ତି ସେ ଦେଶରେ ଠିକରେ ରହିପାରିବେ, ତାହେଲେ ଆଙ୍କ ମୁଣ୍ଡ ପିଛା 250 କୋଟି ଟଙ୍କା, 250 କୋଟି ଟଙ୍କା ପର୍ ଇୟର୍ ଖର୍ଚ୍ଚ। ଏଇ ଦେଶର ଏଇ ଅଞ୍ଚଳର ନାଗରିକମାନଙ୍କର ଟ୍ୟାକ୍ସ ମଧ୍ୟ ଉପଭୋଗ କରିବ ସେମାନେ। ଏହା ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ବାରଣ କରୁଛି ସେତେବେଳେ ବି ଛଟପଟ, କାହିଁକି ନା ଆମକୁ ଭୋଟ ବ୍ୟାଙ୍କ ଚାଲିଯାଉଛି, ଆର ଉତ୍ତର ଦେବାର ସମୟ ଆସିବ, ଉଚିତ ଢଙ୍ଗରେ ଉତ୍ତର ଦିଆଯିବ। ଯେଉଁ ଆଇନ ଭାରତୀୟ ମାନଙ୍କ ପାଇଁ ଆବଶ୍ୟକ ସେ ଆଇନ କରାଯିବ, ସେଥିପାଇଁ ଆମ ସମସ୍ତଙ୍କୁ ସଂକଳ୍ପ ନେବାକୁ ପଡିବ। ଏ ଆଇନ ସହିତ ଭାରତ କଲ୍ୟାଣକାରୀ ସମସ୍ତ ନିୟମ ସହିତ ଭାରତୀୟ ମାନେ ଠିଆ ହେବେ, ଭାରତୀୟ ଜନତା ପାର୍ଟି ଆର ନେତୃତ୍ୱ ନେବ। ଇଏ ସତ୍ସାହସ ସହିତ ତାକୁ ସ୍ୱୀକାର ଆମ ସମସ୍ତଙ୍କୁ କରିବାକୁ ପଡିବ। ମୋର ଭାଇ ଭାରତ।